ଗୁଡ଼ ମର୍ଣ୍ଣିଙ୍ଗ, ଏବେ ସମୟ 10:00। ଏବେ ଚାଲି ଆସିଛି ମୁଁ ଘରକୁ ଚିକେନ। ଆଜି ତ ଥିଲା ସନ୍ଡେ, ସେଥିପାଇଁ ଭାଇନା ନେଇ ଆସିଛନ୍ତି ଚିକେନ। ତାକୁ ମୁଁ ଟିକେ ମେରିନେଟ୍ କରିବା ପାଇଁ ଟିକେ ଲୁଣ ହଳଦୀ ଗୋଳେଇ ରଖିଦେଲି। ଏପଟେ ଦେଖନ୍ତୁ କିଛି ଶୁଖିଲା ମସଲା ମୁଁ ଆଡ୍ କରିଦେଲି, ଆପଣମାନେ ତ ଜାଣିଥିବେ। ଆଉ ଏପଟେ ଟମାଟୋ ପିଆଜ ରଖିଦେଲି। ଆଉ ଏପଟେ କଢ଼େଇରେ କିଛି ମୁଁ ସୋରିଷ ତେଲ ନେଇଯାଇଛି। ଆଳୁ ତ ଆମର ନ ପକେଇଲେ ହେବନି, ଆମର ଓଡ଼ିଆ ଘର। ଏବେ କିଛି ଶୁଖିଲା ମସଲା ଆଡ୍ କରିବା ପରେ ଦେଇଦେଲି କଟା ପିଆଜ। କଟା ପିଆଜ ପରେ ଦେଇଦେଲି ଅଳ୍ପ କିଛି ଲୁଣ। ଲୁଣ ଦେଇଦେଲି ପିଆଜ ଆମର ଚଞ୍ଚଳ ଜରିଯିବ। ଏବେ ଦେଇଦେଲି ଅଦା ରସୁଣ ପେଷ୍ଟ। ଏବେ କିଛି ଦେଇଦେଲି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଚିକେନ୍ ମସଲା। ଏମିତି ଦେଇ ଭଲ ମଜାରେ ମୁଁ ଫେଣ୍ଟି ନେଲି। ଦେଖନ୍ତୁ ମସଲା ଏବେ ଆମର ରେଡ଼ି। ଏବେ ମୁଁ ଦେଇଦେଲି କଟା ଟମାଟୋ। କଟା ଟମାଟୋ ଟିକେ ସଫ୍ଟ ହେଲା ପରେ ଏବେ ଦେଇଦେଲି ମୁଁ ଚିକେନ। ଚିକେନ ବି ମୋର ଭଲ ଭାବରେ ଟିକେ କଷି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗିଲାଣି, ପୁରା ଟେଷ୍ଟି। ଏବେ ପୁରା ରେଡ଼ି। ଏବେ ଟିକେ ଦେଇଦେଲି ଜାଇଫଳ। ଜାଇଫଳ ଦେଲେ ତରକାରୀର ଟେଷ୍ଟ ଟିକେ ଆଉ ଟିକେ ବଢ଼ିଯିବ। ଏବେ ଦେଇଦେଲି କଟା ଧନିଆ ପତ୍ର। ଏବେ ସବୁ ଦେଲା ପରେ ଖାଇବା ପାଇଁ ଆମେ ରେଡ଼ି। ଦେଖନ୍ତୁ ଏବେ ମୋ ପିଲାମାନଙ୍କ ପାଇଁ ଏପଟେ ମୁଁ ବାଡ଼ି ନେଲି ଚିକେନ ତରକାରୀ, ପିଆଜ, ଲେମ୍ବୁ, କଞ୍ଚାଲଙ୍କା। ଏଇଥିରେ ଆଉ ଆଜି ଆମେ କାମ ଚଳାଇଦେବା। ଦେଖନ୍ତୁ ମୋ ଝିଅଟି ଖାଇଲାଣି। ରହିଲି, ବାଏ ବାଏ ଅଲ୍।